ରାଗ ରାଗିଣୀ ଜମା ଜାଣିନି ସୁର କି ଲୟ କିଛି ବୁଝିନି ରାଗ ରାଗିଣୀ ଜମା ଜାଣିନି ସୁର କି ଲୟ କିଛି ବୁଝିନି ଖାଲି ଏତିକି ବୁଝିଛି ହୃଦୟର ଆବେଗ ସଙ୍ଗୀତ ହାଇ ନମସ୍କାର, ମୁଁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରିଛୁ ୱେଲକମ୍ ଆପଣଙ୍କର ସବୁଠାରୁ ଅତି ନିଜର ଘରୋଇ ଶୋଟିଏ ଯାହାର ନାଁ ମୁଭି ଗାଇପାରେ ଗୀତ। ତେବେ ଆଜି ଯାହାଙ୍କ ସହିତ ଆମେ ଡିସ୍କସନ୍ କରିବା, ଜଣେ ଭାରି ହ୍ୟାଣ୍ଡସମ୍ ହିରୋ ଜଣଙ୍କ, ଆଉ ତାଙ୍କ ପାଇଁ ତ ଘରେ ବସିଥିବା ପ୍ରତ୍ୟେକଟି ଝିଅମାନେ ଭାରି ବଡ଼ ବଡ଼ ଫ୍ୟାନ୍ସ। ତ ସେଇ ଫ୍ୟାନ୍ସମାନଙ୍କ ପାଇଁ, ମାନେ ଆପଣମାନଙ୍କ ପାଇଁ, ତାଙ୍କ ସହିତ ଆଜି ଆମେ କରିବା ମୁଭି ଗାଇପାରେ ଗୀତ। ସେ ଗୀତ ଗାଇବେ, ମଜାମସ୍ତି କରିବେ, ଆଣ୍ଡ ଫାଇନାଲି ଆପଣ ବୁଝୁଥିବେ ନା କିଏ କାହା ପାଖକୁ ଯିବେ, କିଏ ସେ ହ୍ୟାଣ୍ଡସମ୍ ହିରୋ ଜଣଙ୍କ ମୋରି ପାଖରେ ଅଛନ୍ତି। ଦେଖିବେ ଦେଖିବେ ଦେଖନ୍ତୁ। ହାଏ, କେମିତି ଅଛ? ବହୁତ ବଢ଼ିଆ ଅଛି। ଆଣ୍ଡ ସିରିୟସଲି, ମୋ ଭାଗ୍ୟ ଦିନେ ଯେ ଅଶ୍ୱିନୀ ଭାଇଙ୍କ ମୁହଁରୁ ମୁଁ ମୋ ତାରିଫ ଶୁଣେ। ଆରେ ଆରେ ଆରେ, ନାଇଁ ନାଇଁ, ମୁଁ ତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓଟିଏ ଦେଖିଥିଲି, ଦ୍ୟାଟ୍ସ ଏ ଭେରି ନାଇସ୍। ବହୁତ ବଢ଼ିଆ ଆକ୍ଟିଂ କରିଥିଲ ତମେ, ଆଉ ତା ସହିତ ଅଭିନେତ୍ରୀ ଥିଲେ, ଦୁଇ ଜଣ ବହୁତ ବଢ଼ିଆ ଅଭିନୟ କରିଥିଲ। ଆଣ୍ଡ ସିରିଏଲ୍ କେବେ ଦେଖିବାକୁ ପାଇନି, ଖାଲି ଖାଲି ଯା ପୋଷ୍ଟର୍ରେ ଦେଖିଥିଲି। ଓକେ, କ'ଣ ହାଲଚାଲ କୁହ? ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଭାଇମାନଙ୍କର ଭଲ ପାଇବା, ଦର୍ଶକମାନଙ୍କୁ ଭଲ ପାଇବା, ଯେତିକି ସାରା ତରଙ୍ଗ ପରିବାରର ଯେଉଁ ଭଲ ପାଇବା ମିଳିଛି, ସେଥିରେ ବହୁତ ଫୁଲେ ଏହି ସମୟରେ, ଯେଉଁଟା କୁହନ୍ତି କି ମାନେ ଖୁସିରେ ଆଉ ନିଜକୁ ସମ୍ଭାଳି ପାରୁନି ଏତେ। ଚଲୋ, ବାଇ ଦ ୱେ, ମୁଭି ଗାଇପାରେ ଗୀତ କେବେ ଟିଭିରେ ତ ଦେଖିବାକୁ ସମୟ ହେଇନଥିବ, ଟିକେ ଶୁଣିବ। କ'ଣ ଶୁଣିବ? କହିଲେ ମୁଭି ଗାଇପାରେ ଗୀତ ଟିକେ ଶୁଣିବ। ଓକେ, ବାଇ ଦ ୱେ, ମୁଁ ତ ଗୀତ ଗାଇକି ତୁମକୁ ଶୁଣେଇବି, କିନ୍ତୁ କେବେ ଦେଖିଛ ୟୁଟ୍ୟୁବରେ? ନିଶ୍ଚୟ ଆଖିରେ ପଡ଼ିଛି କେତେବେଳେ? ଠିକ୍ ଅଛି, ଭେରି ଗୁଡ଼। ପ୍ରଥମେ ଗୋଟେ ଗୀତ ବୟନି କରିଦିଅ। ଯେତେବେଳେ ଯୋଉ ଟାଇପ୍ର ଗୀତ ଆସେ, ସେତେବେଳେ ଗୋଟେ ବଢିଆ ଗୀତରେ ଗାଇଦିଅ। ହିନ୍ଦୀ ହଉ, ଓଡ଼ିଆ ହଉ, ବଙ୍ଗାଳୀ ହଉ, ତେଲୁଗୁ ହଉ, ଯୋଉ ଗୀତ ହଉଛି ହଉ, ମୁଁ ଟୋଟାଲି ଗୋଟେ ଫନ୍ ଲଭିଙ୍ଗ ଟାଇପ୍ର ପିଲାଟେ। ମୁଁ ଜମାରୁ ବି ଆଦୌ ବି ମାନେ ଦୁଃଖ, ହଁ, ଯେତେବେଳେ ଅବସ୍ଥା କୁହନ୍ତି ଫାଟେ, ସେତେବେଳେ ଯାଇକି ଲିରିକ୍ସ ବୁଝା ପଡ଼େ, ବୁଝା। ବାକି ଟାଇମ୍ରେ ସବୁବେଳେ ବିଟ୍ ହିଁ ଆମକୁ ଶୁଣା ଯାଉଥାଏ। ତ ମୁଁ ହେଉଛି ଗୋଟେ ଫନ୍ ଲଭିଂ ଟାଇପ୍ର ପିଲାଟେ, ସବୁବେଳେ ମଜା ମସ୍ତିରେ ମୋ ଲାଇଫ୍ଟା ଯାଏ। ତ ମୁଁ ସବୁବେଳେ ବିଟ୍କୁ ଇଏ କରେ, ଆଉ ସେତେବେଳେ ଓଡ଼ିଆରେ ଗୋଟେ ଗୀତ ଯେଉଁଟାକି ମୋ ଗାଡ଼ିରେ ବହୁତ ଟାଇମ୍ ବାଜେ, ଆମ ପ୍ରିୟ ସତ୍ୟଜିତ ଭାଇଙ୍କ ଗୀତଟା, ଯେଉଁଟାକି କିଛି ଅଂଶରେ ମୁଁ ଯେଉଁଠି ମୋତେ ଭଲ ଲାଗିଲେ ବି କି ମୋ ମୁଡ୍ ଫ୍ରେଶ୍ ଥିଲେ ମୁଁ ସେ ଗୀତଟାକୁ ଗାଏ। ଦିଲଟା ତୋର ସିଲା ସିଲା, ବାଃ, ଓଠ ତୋର ଗିଲା ଗିଲା, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହେଲା, ଚାଲ କରିବା ଠିଆ ପାଲା, ତିନ୍ଦିନା ତିନ୍ଦା, ଚାଲ କରିବା ଠିଆ ପାଲା। ତାର ସବୁଠୁ ବଢ଼ିଆ ଲାଗେ ତାର ସେ ଯୋଉ ଲାଇନ୍ଟା ଅଛି, ତୁ ଯାଉଥିଲୁ ବାଟରେ, ମୁଁ ବସିଥିଲି ଘାଟରେ, ତୋର ମୋର ହେଲେ ଭେଟ, ତୁ କହିଦବୁ ଆଖିରେ, ମୁଁ ବୁଝିଯିବି ଆଖିରେ, ବସି ଯାଉଥିବ ପ୍ରେମ ହାଟ, ଚାହାଣି ତୋର ଗିଲା ଗିଲା। ତାପରେ ଯାହା ଯେମିତି ଅଛି, କିନ୍ତୁ ଏଇ ଲାଇନ୍ଟା ମୋତେ ସବୁଠୁ ବଢ଼ିଆ ଲାଗେ। ଚମତ୍କାର ଚମତ୍କାର, ବହୁତ ବଢ଼ିଆ ଗୀତ ଗାଉଛ ତମେ ୟାର, ଏଇ ଗୋଟେ ଗୀତ ହିଁ ବେଳେ ଗାଇପାରେ। ଓକେ, ବଟ୍ ତମ ଗୀତଟା ବି ମନେ ରଖିଥିବା, ଆମେ ଆଉ ଟିକେ ପରେ ଶୁଣିବା ଯେଉଁ ଗୀତରେ ତମେ ଅଭିନୟ କରିଥିଲ, ହେଲା, କିନ୍ତୁ ତା ପୂର୍ବରୁ ଆମେ ଟିକେ କଥା ହେବା। ବଟ୍ ପ୍ରଥମେ ଆସିବା ସାବିତ୍ରୀ। ସାବିତ୍ରୀ ସୁଟିଂ ସେଟ୍ରେ ତାର କନସେପ୍ଟ, ତାର ଷ୍ଟୋରି ଲାଇନ୍ ହିସାବରେ ବର୍ତ୍ତମାନ ଯାହା ସବୁ ଚାଲିଛି, କେମିତି ଲାଗୁଛି ଆଜ୍ ଏନ୍ ଆକ୍ଟର ହିସାବରେ? ମୁଁ ଛୋଟବେଳୁ, ଯେତେବେଳେ ବି ଛୋଟବେଳୁ ବଡ଼ ହେଇଥିଲି, ସମସ୍ତେ ସମସ୍ତଙ୍କର ଗୋଟେ ଗୋଟେ ଡ୍ରିମ୍ ଥାଏ, ଯେ ଯିଏ ବି ହିରୋ ହେଇଛନ୍ତି ଆମର ଲାଇନ୍ରେ, ସମସ୍ତେ କିଛି ନା କିଛି ଗୋଟେ ଅଲଗା ପାଠ ପଢ଼ୁଛନ୍ତି, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଯେ ମୁଁ ଛୋଟବେଳୁ କେହି ବି ଭାବିନଥାନ୍ତି ଯେ ମୁଁ ଗୋଟେ ହିରୋ ହେବି କି ଇଏ ବି। ଆମ ନର୍ମାଲି ଥାଏ ଗୋଟେ ଇଞ୍ଜିନିୟର ଡକ୍ଟର ହେଉଛି ଆମର ଏଇଟା ଜନ୍ମଗତ ଅଧିକାର ଛୋଟବେଳେ, ଆଉ ହ୍ୟାଟ୍ ଇଜ୍ ୟୋର୍ ଏମ୍, ଆଇ ୱାଣ୍ଟ ଟୁ ବି ଇଞ୍ଜିନିୟର୍ ଆଉ ଡକ୍ଟର, ଏଇଟା ନର୍ମାଲି ଗୋଟେ ଥାଏ। ତ ମୋତେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ପଚରା ହେଇଥିଲା, ଯେତେବେଳେ ମୁଁ ଇଂଲିଶ ଯେତେବେଳେ ନୂଆ ନୂଆ ଶିଖିଲି, ମୋତେ ପଚାର ପାଟିଜରେ ମୁଁ ସେତେବେଳେ ହିରୋ ବି ଏତେ ୱାର୍ଡ଼ଟାକୁ ହିରୋ କୁହା ହୁଏ ବି ମୁଁ ଜାଣିନଥିଲି, ଆକ୍ଟର ବୋଲି ବି ସେତେବେଳେ ଜାଣିନଥିଲି। ମୋତେ ଆମ କ୍ଲାସ୍ ଟିଚର୍ ମୋର ଏବେ ବି ମନେ ଅଛି, ମୋତେ ପଚାରିଥିଲେ କି ହ୍ୱାଟ୍ ଇଜ୍ ୟୋର୍ ଏମ୍, ମୁଁ କହିଥିଲି ଆଇ ୱାଣ୍ଟ ଟୁ ବି ଶାହରୁଖ ଖାନ୍।
अच्छा अरे वाह तो छोटो बड़ो ही थिला कोड को स्कूल पढतला मु सरस्वती शिशु मंदिर बरमुंडा रे पढतला बरमुंडा भुवनेश्वर भुवनेश्वर रे पढतले आ से जो हीरो होबार एम टा थिला तो फाइनल तरंग रे पहुचला पर सेटा तरंग जेतले फुलफिल करतला से हीरो होबार एटा मो मां करो भी स्वप्न थिला जोटा की आ जेतले हेली आ सेतले फुने सावित्री बले ओटे सीरियल सीरियल बहुत सारा टर्न एंड ट्विस्ट रही है सीरियल नॉर्मल सीरियल वाले नुहे सीरियल बेसिकली हीरोइन सेंट्रिक था कि खुशी लगे गोटे प्रोजेक्ट कर हीरो भी से वैल्यू रही हीरो से रोल प्ले करुच्छे एबे एबे सावित्री आ मोर भल पाइबाटा जोटा सावित्री भितर जो भावनाटा अच्छे जो जनपद जो मन भितर थिला सेटा आउ सही होनी आउ रही होनी तो गोटे गोटे इनसीडेंट एमती हो जाऊँगी कि सेतबेले दी जन जाक किछ गोटे मोमेंट रे थिला बेले घर लोक आसी देखी दौंस कि बाबा देखी दौंस तो रिवील हब रिवील हबनी रिवील हवा को जाऊँ रही जाऊँ से जो जो हाँ हाँ ना भर चली कन्फ्यूजन तो गोटे मजा लगुच निज भर बहुत सारा इमोशन प्ले कर मिलूँ तो आई एम एंजॉइंग द माहौल एंड एंजॉइंग द गाँ कौटी गाँ मोर जगतसिंहपुर जगतसिंहपुर बा जगतसिंहपुर पिला मैंने पूरा एक्टिंग कलाकार नाटुआ पिला कलाकार पिला अच्छा ठीक अच्छे घरे बर्तमान तुम अभिनय को देखी केते सैटिस्फाइड अच्छा केते भावुन हाँ मो पुओ भल कर अवार्ड तरंग परिवार अवार्ड रे एथरक बेस्ट हीरो अवार्ड जो मिलला तो मुझे स्टेज पर कही थी कि यहाँ मो माँ का स्वप्न थी माँ का से अवार्ड टा मोर डेडिकेट करी मो प्रथम जार इच्छा था मुझे हीरो हुए आवार्ड टा ही डेडिकेट करी तो एबे जेतेबेले भी घरे लेट नाइट रे पहुंचे आज जाए भी बापा उठो सदा सुबह हाँ आज जाए भी बापा पार्टी करते एत राति ताला पक दिखे मो गाड़ी चाबी सब गेट चाबी लगे आई तो ना अधा टाइम मतलब आइस बॉक्स सब पाचेरी मतलब डे पड़े अरे बाबरे कष्ट फाइनली अच्छा ओके बाबा भी इच्छा अच्छे जेहतु गोटे भल स्टूडेंट थी पढ़ा टाइम तो से बाबा गोटे इच्छा था ना मो पु सिविल सर्विस कि गोटे कर एबे भी बाबा चाहती कि मैंने मुझे जो कहबी कि ना बहुत कष्ट इच्छा होने जा बाबा सांगे सांगे ठीक है अच्छा जो फर्मटा बाहर पकईद रियाक्शन कौन था मो रियाक्ट किस समय मैं अन्ना जे बापा बापा जना पड़ जाए से कि माँ सबुठ अधिक मुझे कहबी जे जदि दुनिया में मुझे कम करे कर बाबा जेतेबेले मना करती काम करने को चिड़ती कि फाइनल जेतेबेले आउटपुट जमीक तरंग परिवार अवार्ड्स है तो देलाबेले सी जमार कौटे जाऊ कौन करुचु कि पचारती गोटे पद पचारती खाली कहते अच्छा जाऊ पैसा अच्छे तो मैं लिटरली एवं भी शुणे पैसा अच्छे तो पाखे हाँ खाई पी तो उड़ो थो कौन अच्छी तोर तो ये जिनस गुड़ा शुणे कि फाइनल जो तरंग परिवार अवार्ड्स जो दब कि जहाँ भी सीरीयल फिरियल देने फोन करके पुअर आज अवार्ड शोटा दूसरी देखिए अच्छा आउ पुओ तो पाइला पुओ तो बेस्ट हिरो पाई कि मुझे सडन अल अफ सडन जो पहुँची ये गोटे कौन दूच गुटा कहीं अच्छा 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 यहाँ के सुटिंग होता एमती रिएक्शन थे बापा मामा मन भितर भल पाइबा बहुत थाए बापा शो ऑफ करती बस जोटा कि कहते कि माँ हूँ भूमि तो बापा हूँ आकाश निश्चय माँ उपर आम डे कूद सब करू माँ के रेक्टिफाई कर मन करो जिन भल लगे कि हाँ मोर आज जाए मन अच्छे यहाँ बहुत मानने गोटे सीन डे थी मानने मुझे आगुरी जिते करूँ खलनायक चरित्र करी खलनायक चरित्र करी तो से नर्माली कहीं भी पसंद करती बहुत ये करें स्पेशली माँ मान तो खलनायक पसंद करें एमती कि गोटे इनसीडेन्ट होता मुझे गोटे फनी सिक्वेन्स कौच से मुझ छोट बहुत मोटा थी 96 किलो रोटे पिलाटे थी से छोट जो मैंने देखी थे तो मजे पढ़ापढ़ी मुझे कुआडे जाए किए करी मुझे घर रुहे मो सांगी ये सी मुझे रुहे कौ रिलेट रुहे तो अल अफ सडन जो सीरीयल क्यारिययर आरंभ होगा तो खलनायक हिसाब से आरंभ होता तो मामा जाते मामू घर को तो जो सांगे सांग आसे सांग आसिक बहुत शोधिले जो क्यारेक्टरटा कर बहुत शोधिले मामा फास्ट फास्ट शुणिले किसी कहले रियाक्शन दे जिते लिमिट क्रस कर बाबा से मो पु चलो ग्रेट ओके बर्तमान आम चाहिए सीरीयल एमती किसी सिक्वेन्स एमती किसी डायलॉग मन अच्छे से डायलॉग टिके हो जाओ बर्तमान एज ऑलवेज
ଭିଲେନ୍ର ଡାଇଲଗ୍ ଥାଏ, ହିରୋଇନ୍ର କାନ୍ଦ ଥାଏ, କିଛି ନଥାଏ। କିନ୍ତୁ ହଁ, ଯେଉଁଟାକି ମୁଁ ସିରିଏଲ୍ରେ ସବୁବେଳେ ସାବିତ୍ରୀଙ୍କୁ ସପୋର୍ଟ କରି ଆସିଛି, ମୋ ବାବାଙ୍କୁ ଆଜ୍ ଅଲୱେଜ୍ ସପୋର୍ଟ କରି ଆସିଛି, ଦୁଇପଟେ ବାଲାନ୍ସ କରି ମୋତେ ସପୋର୍ଟ କରିବାକୁ ପଡ଼ୁଛି। ତ ସାବିତ୍ରୀଙ୍କୁ ଯେତେବେଳେ ମୋ ସିକ୍ୱେନ୍ସ ଆସିକି ସାବିତ୍ରୀଙ୍କୁ ମୁଁ ପ୍ରୋଟେକ୍ଟ କରିବାକୁ ଯାଇ ମୋ ସାଙ୍ଗକୁ ମୁଁ ବାଡ଼େଇଛି, ତାପରେ ସାବିତ୍ରୀ ଆସିଛନ୍ତି। ତ ସାବିତ୍ରୀ ମୋତେ କହିଛନ୍ତି, ମୁଁ କିଏ ତମେ ମୋତେ କାଇଁ ପ୍ରୋଟେକ୍ଟ କରୁଛ? ସାବିତ୍ରୀ ମୁଁ ଏସବୁ ଯାହା ବି କିଛି କରୁଛି ତମକୁ ପ୍ରୋଟେକ୍ଟ କରିବା ପାଇଁ କରୁଛି। ଆଉ ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା କି ମୁଁ ସାବିତ୍ରୀ ମୋତେ ବୁଝିବାକୁ ଚେଷ୍ଟା କରୁ, ଯେବେ ବି ତମକୁ ଅପମାନିତ କରିବା ପାଇଁ କିଏ କେବେ ବି ଚେଷ୍ଟା କରିଛି କେବେ ବି, ତା ସହିତ ମୁଁ ୟାଠୁ ବି ଖରାପ ବ୍ୟବହାର କରିବି, କାହାକୁ ବି ଖାତିର କରେନି ମୁଁ ଏ ଘରେ, ମୁଁ କାହାକୁ ଖାତିର କରେନି, ସେ ଯିଏ ବି ହେଇଥାଉ ନା କାହିଁକି। ତମ ଉପରେ ଯଦି କେବେ ବି ଆଙ୍ଗୁଠି ଉଠିବ ତାହେଲେ ସାବିତ୍ରୀ ଆଗରେ ଜୟ ହିଁ ଠିଆ ହେଇଥିବ। ବା, ଜୟ ତ ସବୁବେଳେ ଅଛି, ଆଉ ଜୟର ସବୁବେଳେ ଜିତ୍ ହିଁ ହବ। ଓକେ, ବର୍ତ୍ତମାନ ଆଉ ଗୋଟେ ଗୀତ ହେଇଯାଉ ଭାଇ, ତ ଯେହେତୁ ସୋର ନା, ମୁଁ ବି ଗାଇପାରେ ଗୀତ, ମୁଁ ତ ଗାଇଦେବି, କହିଲ ନା ମୁଁ ବି ଗାଇପାରେ ଗୀତ। ନୂଆ ଶାୟରୀ ତୁ ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। କିନ୍ତୁ ତମର ସେ ମ୍ୟୁଜିକ୍ ଭିଡିଓ ଗୀତଟି ଟିକେ ଗା, ମନେ ଅଛି ତ? ହଁ, ରିସେଣ୍ଟଲି ଆମ ସିଙ୍ଗରଙ୍କର ବାହାଘର ହେଇଯାଇଛି, ତ ଗୀତଟା ତାଙ୍କୁ ବି ଡେଡିକେଟ୍ ହେଇଯିବ। ପ୍ଲିଜ୍ ରେଡି। ତତେ ଦେଖୁଥାଏ ତତେ ଭଲ ପାଏ, ହେ ମନଟା ପାଗଳରେ, ଆଖିରେ ଆଖି ମିଶିଲା ପରେ, ହଜିଛି ତ ପ୍ରେମରେ, ଅଜଣା ଥିଲି ଅଚିହ୍ନରେ, ଚିହ୍ନ ହେଲୁ ତୁ ଧୀରେ ଧୀରେ। ସିରିଏଲ୍ରେ ଭେରାଇଟି ଟାଇପ୍ର ଟ୍ୱିଷ୍ଟ ଥାଏ, ଷ୍ଟୋରିକୁ ନେଇ ବି ଭେରାଇଟି ଟ୍ୱିଷ୍ଟ ଥାଏ। ତମେ ଏଠି ତ ହିରୋ କ୍ୟାରେକ୍ଟର କଲ, ବଟ୍ ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟର କରୁଥିଲ, ମନ ଭିତରେ ଇଚ୍ଛା ଥିଲା ନେଗେଟିଭ୍ କରିବା ପାଇଁ ନା, ଯେହେତୁ ଗୋଟେ ଅଭିନୟ ମିଳିଛି ଛାଡ଼ିବାକୁ ହାତ ଛଡ଼ା କରିବାକୁ ଇଚ୍ଛା ନଥିଲା? ନାଇଁ, ସେଇଟା ଠିକ୍ କଥା। ଗୋଟେ ଅଭିନେତା ପାଇଁ ତ ସବୁବେଳେ ସମସ୍ତେ କହିଛନ୍ତି ଯେ ନାଇଁ, ଯେଉଁ ଟାଇପ୍ର ହଉ ପଛେ, ମନରେ ଇଚ୍ଛା ଥିଲା ଯେ ହିରୋ ହବାର, କିନ୍ତୁ ମୁଁ କହିଲି ଯେତେବେଳେ ଗୋଟେ ଖଳନାୟକ ଚରିତ୍ରଟେ ମିଳିଲା, ସେତେବେଳେ ମୁଁ ଭାବିଲି କିଛି ଯଦି ଦେଖିଥିବେ ତ ସେଇଥିପାଇଁ ମୋତେ ମିଳିଥିବ ସେ ଜିନିଷଟା। ତ ମୁଁ କହିଲି ସେଇଟା ମୁଁ ନୁହେଁ, ସେଇ ସମୟରେ ବି ମୋ ମା ହିଁ ଇଏ କରିଥିଲେ, କହିଥିଲେ କି ଯଦି ମିଳିଛି ତ କିଛି ଦେଖିକି ତୋ ପାଖରେ ସେ ଜିନିଷଟା ମିଳିଥିବ, ତ ଲେଟ୍ସ ଟ୍ରାଏ। ଓକେ ଓକେ ଓକେ, ଭେରି ଗୁଡ୍। ଦେନ୍ କିଛି ସେମିତି ଭିଲିଆନିକ୍ ଡାଇଲଗ୍ ମନେ ଅଛି? ଭିଲିଆନିକ୍ ଷ୍ଟାଇଲ୍, ଭିଲିଆନିକ୍ ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସିରିଏସ୍ଲି କହୁଛି, ମୁଁ ହିରୋ କରିଛି, ଭିଲିଆନ୍ କରିଛି, ବଟ୍ ବେଶୀ ବେଶୀ ମାନେ ଗୋଟେ ଜିନିଷ ଥାଏ, ସେ ଯେଉଁ କୁହନ୍ତି ଖେଳିବାର ସ୍କୋପ୍ଟା ଥାଏ ଭିଲିଆନ୍ ପାଖରେ, ସେ ଯେଉଁ ଭ୍ୟାରିଏସନ୍ସ, ୟୁ କ୍ୟାନ୍ ଗେଟ୍ ଦ ଅପ୍ସ ଆଣ୍ଡ ଡାଉନ୍ସ, ଯେତେ ସବୁ ମାନେ ତମେ ନୃଶଂସ ହେଇପାରିବ, କମିନା ହେଇପାରିବ, ସିମ୍ପଲ୍ ବି ହେଇପାରିବ। ତ ସେଥିରେ ଗୋଟେ ଡାଇଲଗ୍ ଥିଲା, ମୋର ମାନିଆ ଡାଇଲଗ୍ ଗୋଟେ ସେଥିରେ ଥିଲା, ମୁଁ ବିକ୍ରମ ସାମନ୍ତରାୟ, ଲିସା ସାମନ୍ତରାୟର ପୁଅ, ହାରିବା କ'ଣ ମୁଁ କେବେ ଜାଣିନି, ଆଉ ଜିତିବା ମୋ ଜାତକରେ ଲେଖା ହେଇଛି, ଆଉ ଏଠି ମୁଁ ଏକଥା କହିଦେଇପାରିବି କି କେଟି ହେଉଛି ମୋର। ଆଉ ହଁ, ଯଦି ଆଉ କିଏ ଛଡ଼େଇବାକୁ ଚେଷ୍ଟା କରିବ ତାହେଲେ ବିକ୍ରାନ୍ତର ଯେଉଁ ରୂପ ତୁମମାନେ ଦେଖିବ, ସେ ରୂପ କେବେ ନିଜ ସ୍ୱପ୍ନରେ ବି ଭାବିନଥିବ, ଏଇଟା ହେଲା ବିକ୍ରାନ୍ତର ଶେଷ କଥା। ବା, ୟୁନିକ୍, ମାନେ ଆଜିକାଲି ଟ୍ରେଣ୍ଡର ଡାଇଲଗ୍, ଆଜିକାଲି ଟ୍ରେଣ୍ଡି ଡାଇଲଗ୍, ୟଙ୍ଗ ଭିଲିଆନ୍, ଷ୍ଟାଇଲିଶ ଭିଲିଆନ୍, ଭେରି ଗୁଡ଼। ଓକେ, ତ ଅଭିନୟ କଲାବେଳେ ବେଳେବେଳେ କ'ଣ ହୁଏ କି, ଯେମିତିକି ପୁରୁଣା ଆର୍ଟିଷ୍ଟମାନେ କୁହନ୍ତି ବର୍ତ୍ତମାନ ସେତିକି ଫୋକସ୍ ରଖୁନାହାନ୍ତି ସ୍କ୍ରିପ୍ଟିଂରେ, ତ ତମର ସ୍କ୍ରିପ୍ଟିଂ ସବୁ ମନେ ରହେ? ମୋର ଗୋଟେ ବହୁତ ବଡ଼ ସେ ପଢ଼ିବା ଟାଇମ୍ରୁ ମୋର ସେଇଟା ଗୋଟେ ରହିଛି, ମୁଁ ଯାହା ଥରେ ପଢ଼ିଦିଏ ମୋର ମନେ ରହିଯାଏ। ତ ମୁଁ ସେଇଥିପାଇଁ ଛୋଟବେଳେ ଯେଉଁମାନେ ପାଠ ପଢ଼ୁନଥିଲେ, ଏକ୍ଜାମ୍ ପୂର୍ବରୁ ଯେଉଁ ଥରେ ଏମିତି ରିଡ଼୍ ଆଉଟ୍ ମାରିଦିଅନ୍ତି, ତ ସେଇ ଜିନିଷ ହୁଏ। ମୋର ଏଥିରେ ଗୋଟେ ସିନ୍ ଯାଇଥିଲା କି ଅଲ୍ ଆର୍ଟିଷ୍ଟ ଅଛନ୍ତି, ମାନେ ପୁରା ଗୋଟେ କ୍ରାଉଡ଼୍ ଅଛନ୍ତି, ବାବାଙ୍କୁ ଏକ୍ସପୋଜ୍ କରାହେଉଛି, ସେଠି ମୋର 25 ପେଜ୍ର ଡାଇଲଗ୍ ଥିଲା। ଆରେ ବାପରେ, ଓକେ। ତ ଲକିଲି ସେଇଟା ଯାହା ମାଷ୍ଟର ସଜେସନ୍ କ୍ଲୋଜ୍ ଯାହା ବି ଲାଗିଲା, ଆଇ ଡିଡ୍ ୱିଦିନ୍ 1-2 ଶଟ୍ ତାକୁ ମୁଁ ଟେକ୍ରେ, 1-2 ଟେକ୍ରେ ମୁଁ ତାକୁ ସାରିଥିଲି ସବୁଯାକ, ଟୋଟାଲ୍ ଏଣ୍ଟାୟର 25 ପେଜ୍ର ଡାଇଲଗ୍କୁ। କେତେବେଳେ ବିକ୍ରାନ୍ତ, କେତେବେଳେ ଜୟ, ଜୟଙ୍କର ଇଚ୍ଛା ଅଛି ଭବିଷ୍ୟତରେ ସିନେମା ଫିନେମା କରିବା ପାଇଁ, ଟିକେ ସିନେମାରେ ହିରୋ ହବା ପାଇଁ? ମୋ କ୍ୟାରିୟର ଆରମ୍ଭ ହେଇଥିଲା ସିନେମାରୁ, ମନ ଭିତରେ ସବୁବେଳେ ଗୋଟେ ଆଶା ଥାଏ। କ'ଣ ଥିଲା ପ୍ରଥମ ସିନେମା? ମିଠା ମିଠା।
ମିଠା ମିଠା ରାଇଟ୍ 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 ମିଠା ମିଠା ତିନି ଜଣ ନାୟକ ଥିଲା ଜ୍ୟୋତି ତମେ ସମ୍ଭବ ସମ୍ଭବ ରାଇଟ୍ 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 କିନ୍ତୁ ସିନେମାଟା କଣ୍ଟିନ୍ୟୁ ହେଲାନି ସିରିଏଲ୍ରେ ବେଶୀ ମାଡ଼ିଗଲ ହଁ ନାଇଁ କଥା ହେଉଛି ମୋର ଷ୍ଟାର୍ଟିଂ ଯେତେବେଳେ ଏଣ୍ଟ୍ରି କରିଥିଲେ କେହି ବି ନଥିଲେ ମାନେ ଯେଉଁ କୁହନ୍ତି ଗଡ଼ଫାଦର ସେମିତି କେହି ବି ନଥିଲେ ତ ନିଜେ ଦେଖିଲି ଭାବିଲି ସେତିକି ଇଏ କରିପାରିବିନି ବାବା ଗୋଟେ କଥା କହିଥିଲେ କି ମୁଁ ସବୁଥର ତୋତେ ସପୋର୍ଟ କରୁଛି ଯଦି ଏ ଲାଇନ୍ରେ ଯିବାର ଅଛି ତୁ ଯେତିକି କରିପାରିବୁ ସେତିକି କର ମୁଁ ତତେ ଏଥିରେ କିଛି ବି ଗୋଟେ ପରସେଣ୍ଟର ସାହାଯ୍ୟ କରିବିନି କିନ୍ତୁ ତତେ ରୋକିବିନି କେବେ ରୋକିବିନି ତ ସେ ଜିନିଷ ହେଲା ତ ମୁଁ ଯେତେବେଳେ ଫିଲ୍ମ ପାଇଁ ଟ୍ରାଏ କଲି ତ କିଛି ଅସୁବିଧା ଆସିଲା କିଛି ବହୁତ ଜାଗାରେ ବହୁତ କିଛି ଶୁଣିବାକୁ ପଡ଼ିଛି ବହୁତ କିଛି ଇଏ କରିବାକୁ ପଡ଼ିଛି ବହୁତ ଜିନିଷ ଶୁଣିବାକୁ ପଡ଼ିଛି ଗୋଟେ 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 ଜାଗାରେ ମୋତେ ଏମିତି ବି କମେଣ୍ଟ ଆସିଛି କି ହିରୋ ହେବାର କ'ଣ ବୟସ ହେଲାଣି ଗୋଟେ ଗୋଟେ ଜାଗାରେ ଶୁଣିବାକୁ ପଡ଼ିଛି ହିରୋ ହେଲା ଭଳିଆ କିଛି କ୍ୱାଲିଟି ତମ ପାଖରେ ନାହିଁ ଦେଖାହେଉନି ତ ଏମିତି କମେଣ୍ଟସ୍ ମୁଁ ରାତି ରାତି କାନ୍ଦିକି ଇଏ କରୁଛି ଇଭିନ୍ ଗୋଟେ ଗୋଟେ ଇଏରେ ମୁଁ କାମ କରୁଥିଲି ଗୋଟେ ଗୋଟେ ପ୍ରଡକ୍ସନ୍ ହାଉସ୍ରେ କ୍ୟାମେରା କେୟାରଟେକର୍ ହିସାବରେ କି କ୍ୟାମେରାମ୍ୟାନ୍ ହିସାବରେ ବହୁତ ବାହାଘରିଆ ବି ତା ଭିତରେ ସୁଟିଂ କରିଛି ହିରୋ ହେବା ପାଇଁ ତ ସେଇଠୁ ଷ୍ଟ୍ରଗଲ୍ ଲାଇଫ୍ଟା ଆରମ୍ଭ ହେଇଛି ତ ତାପରେ ଯେତେବେଳେ ଭାବିଲି ଯେ ଗୋଟେ ସିରିଏଲ୍ ପାଇଁ ଏଇଟା ଟ୍ରାଏ ଗୋଟେ ଟ୍ରାଏ ମାରିଲି ଯେ ଦେଖିବା କ'ଣ ହେଉଛି ତ ହଉ ହଉ ହେଇଗଲା ତ ଯାହା ଭଗବାନ ଦେଇ ଚାଲିଛନ୍ତି ସେଇ ହିସାବରେ କରି କରାଉଥାଏ ଯିଏ ତା ବି ନୁହଁ ଅନ୍ୟ ଗତି ନାହିଁ ତ ଯାହାର ଯେତେବେଳେ ଯେଉଁ ଜିନିଷ ହେବାର ଥିବ ତାକୁ କେହି ଅଟକେଇ ପାରିବେନି ବହୁତ ବଢ଼ିଆ ସେତିକି ଷ୍ଟ୍ରଗଲ୍ କରୁଛ ବୋଲି ଆଜି ଏ ଜାଗାରେ ଆସି ଠିଆ ହେଇଛ ଆଉ ଉପରବାଲା ତମ ସାଙ୍ଗରେ ଅଛି ତ ତମ ହିସାବରେ ଓଡ଼ିଆରେ ତମର ସବୁଠାରୁ ପ୍ରିୟ ତିନି ଜଣ ଅଭିନେତା କିଏ କେଉଁ ତିନି ଜଣଙ୍କ ଆକ୍ଟିଂ ତାଙ୍କର ଡାଇଲଗ୍ କହିବାର ଟାଇମିଂ ତମକୁ ଭାରି ଭଲ ଲାଗେ ମୁଁ ଓଡ଼ିଆ ଫିଲ୍ମ ସମସ୍ତେ କହନ୍ତି ଓଡ଼ିଆ ଫିଲ୍ମ ଆମେ ଦେଖିନୁ ବହୁତ ଓଡ଼ିଆ ସିରିଏଲ୍ ମୁଁ ବହୁତ ଜଣ ଘରେ ଶୁଣେ ଯେ ବହୁତ ଜଣ ଆମ ଓଡ଼ିଶାରେ ହିଁ ବହୁତ ଜଣ କୁହନ୍ତି କି ଆମେ ଓଡ଼ିଆ ସିରିଏଲ୍ ଦେଖୁନି ଆମେ ଓଡ଼ିଆ ଫିଲ୍ମ ଆମେ ଯାଉନି ସେଇଟା ଗୋଟେ କ୍ରେଡ଼ିଟ୍ ନୁହେଁ କି ମୁଁ ଓଡ଼ିଆ ସିରିଏଲ୍ ଦେଖେନି କି ଓଡ଼ିଆ ଫିଲ୍ମ ଦେଖେନି ସେଇଟା ଗୋଟେ କ୍ରେଡ଼ିଟ୍ ନୁହେଁ ମୁଁ କହୁଛି ଛୋଟବେଳୁ ପ୍ରତି ରଜ ଦଶହରାରେ ମୁଁ ଓଡ଼ିଆ ଫିଲ୍ମ ଯାଏ ଦେଖିବା ସେମ୍ ଟୁ ତା'ପରେ କୁହ ତ ମୁଁ କହେ ଏଇଟା ଗୋଟେ କ୍ରେଡ଼ିଟ୍ ନୁହେଁ ଯଦି ଆମେ ହିଁ ନିଜେ ଯଦି ଆମ ନିଜ ଭାଷାକୁ ନିଜ ଭାଷାର କଳାକୁ ଆମେ ସାହାଯ୍ୟ ନ କରିବା ତାକୁ ଯଦି ଆମେ ସହଯୋଗ ନ କରିବା ତ ଆମେ କାହିଁକି ଏକ୍ସପେକ୍ଟ କରିବା ସେ ଉପରକୁ ଡେଫିନେଟଲି ଡେଫିନେଟଲି ତ ସେଇଟା ମୁଁ ସବୁବେଳେ କହି ଆସିଛି ଯଦି ଭଲ ଲାଗିଛି ଗୋଟେ ଫିଲ୍ମ ତ ତାକୁ ଆପ୍ରିସିଏଟ୍ କରନ୍ତୁ ଯଦି ଖରାପ ଲାଗିଛି ତାହେଲେ ତାକୁ ସୋସିଆଲ ୱେବସାଇଟ୍ ବହୁତ ହେଇଗଲାଣି ବ୍ୟକ୍ତିଗତ ମତ ଦେଇପାରିବେ ତ ମୁଁ ବି ଏଠି ବି ଦର୍ଶକମାନଙ୍କୁ କହିବି ଯଦି କୌଣସି ଜିନିଷ ଖରାପ ଲାଗିଛି ଆପଣମାନଙ୍କୁ ତାହେଲେ ସୋସିଆଲ ୱେବସାଇଟ୍ ଥ୍ରୁରେ ଆପଣ ତାକୁ ଗାଳି ଦେଇପାରନ୍ତି କିନ୍ତୁ ଦେଖନ୍ତୁ ଦେଖନ୍ତୁ ନ ଦେଖିକି କୌଣସି ଜିନିଷକୁ ଜଜ୍ କରନ୍ତୁନି ଓଡ଼ିଆ ସିନେମା ଯେତେବେଳେ ଉତ୍ତମ ସାର୍ଙ୍କ ଟାଇମ୍ରେ ଯାହା ଥିଲା ସେଇଟା ସିଦ୍ଧାନ୍ତ ସାର୍ଙ୍କ ଟାଇମ୍ରେ ଆହୁରି ବଢ଼ିଲା ବାବୁ ଭାଇଙ୍କ ଟାଇମ୍ରେ ଆହୁରି ଉନ୍ନତି କରିଛି ତ ତିନି ଜଣ ନାଁ ହିଁ ମୁଁ କହିଦେଲି ଯେଉଁ ତିନି ଜଣ ମୋର ପର୍ସନାଲ୍ ଫେଭରେଟ୍ ଉତ୍ତମ ମହାନ୍ତି ଫାଷ୍ଟ ଛୋଟବେଳେ ମୁଁ ତାଙ୍କର ଯେତେବେଳେ ଡିଡି ନ୍ୟାସନାଲରେ ତାଙ୍କର ଫିଲ୍ମ ଗୁଡ଼ା ଦେଉଥିଲା ଦୂରଦର୍ଶନରେ ଯେତେବେଳେ ଦିଏ ତିନିଟା ସାଢେ ତିନିଟା ବେଳେ ଦେଉଥିଲା ଆଉ ରବିବାର ଦିନ ଦିଏ ସବୁବେଳେ ତ ମାମା ସବୁବେଳେ ଲଗେଇ ଦିଅନ୍ତି ସେଇଠୁ ମୁଁ ଦେଖେ ସବୁବେଳେ ଉତ୍ତମ ମହାନ୍ତି ଦିଏ ତାପରେ ସିଦ୍ଧାର୍ଥ ମହାପାତ୍ରଙ୍କ ଆକ୍ସନ୍ ମୋତେ ବହୁତ ବଢ଼ିଆ ଲାଗେ ଆକ୍ସନ୍ ଆଉ ଡାଇଲଗ୍ ଡେଲିଭରି ମୁଁ କହେ ଯଦି ମୋ ହିସାବରେ ମୁଁ ଭାବେ ଯେ ଯଦି ଓଡ଼ିଶାର ଗୋଟେ କୁହନ୍ତି ସୁପରଷ୍ଟାର ଯିଏକି ମୁଁ କହେ କି କ୍ୟାନ୍ କମ୍ପିଟ୍ ୱିଥ୍ ଦ ବଲିଉଡ୍ ଷ୍ଟାର୍ସ ରାଇଟ୍ ରାଇଟ୍ ଆକ୍ଚୁଆଲି ମୁଁ କହେ କି ସିଦ୍ଧାର୍ଥ ମହାପାତ୍ର କମ୍ପିଟ୍ କରିପାରିବେ ଆଉ ବହୁତ ବଢ଼ିଆ ଲାଗେ ସେ ତାର ଆକ୍ସନ୍ ଫାଇଟ୍ କରନ୍ତି ମାନେ ମୁଁ ତାଙ୍କର କହୁଛି ମୁଁ ତୋତେ ଲଭ୍ କରୁଛି ଲଭ୍ କରୁଛି ଲଭ୍ କରୁଛି ତ ସେଠି ମୋତେ ବହୁତ ବଢ଼ିଆ ଦେଖାନ୍ତି ସେ ଆଉ ସେଥିରେ ବୋଧେ ଛୋଟ କ୍ୟାରେକ୍ଟର କରିଥିଲେ ବୋଧେ ଛୋଟ ଛୋଟ କରିଥିଲେ ଆଉ ତାପରେ ଭାଇ ମେ ଭାଇ ବାବୁ ଭାଇ ବାବୁ ଶ୍ୟାମ ତ କହିବି ଏବେକା ଡେଟ୍ରେ ମୁଁ କହିବି ଅନୁଭବ ମହାନ୍ତି କୁହନ୍ତୁ କି ବାବୁଶ୍ୟାନ ଭାଇ କୁହନ୍ତୁ ଦୁଇ ଜଣ ଯାକ ଇଣ୍ଡଷ୍ଟ୍ରିର ମଙ୍ଗ ଧରିଛନ୍ତି ଦୁଇ ଜଣ ଯାକ ଇଣ୍ଡଷ୍ଟ୍ରି ସମ୍ଭାଳିଛନ୍ତି ଯଦି ଆମେ ଫ୍ୟୁଚର୍ରେ ଯଦି ମୁଁ ବି ଗୋଟେ ହିରୋ ହେଉଛି ତ ଅବଶ୍ୟ ସେଇଟା ସେମାନଙ୍କର ଯେମିତିକି ଉତ୍ତମ ମହାନ୍ତି ଗୋଟେ ଦାନ ଦେଲେ ସିଦ୍ଧାନ୍ତ ମହାପାତ୍ରଙ୍କ କାନ୍ଧରେ ସେ କାନ୍ଧର ଦାୟିତ୍ୱଟା ଆସିଛି ଏବେ ବାବୁ ଭାଇ ଆଉ ଅନୁଭବ ମହାନ୍ତି ପାଖକୁ ଆହୁରି ବି ଅଛନ୍ତି ନୁହେଁ ଯେ ମୁଁ କାହାକୁ ନେଗ୍ଲେକ୍ଟ କରୁଛି କିନ୍ତୁ ହଁ ସେମାନେ ମଙ୍ଗ ଧରିଛନ୍ତି ସେ ମଙ୍ଗକୁ ସମ୍ଭାଳିଛନ୍ତି ଭଲ ଭାବରେ ଆଉ ମୁଁ ସେଇ ଦୁଇ ଜଣଙ୍କୁ କେବେ ବି ଇଏ କରେନି କିନ୍ତୁ ଅନୁଭବ ମହାନ୍ତିଙ୍କ ଡାଇଲଗ୍ ଡେଲିଭରି ଆଉ ବାବୁ ଭାଇଙ୍କ ନ୍ୟାଚୁରାଲିଟି ଭାରି ଜୋରେ ଶୀତ ପଡ଼ିଲାଣି ତମର ଏଇ ଯୋଉ ବାହାରିଆ ଜାଗା ବର୍ଡର ଭଳିଆ ଜାଗା ମାନେ ଲାଗୁଛି ପ୍ରକୃତିର କୋଳରେ ପ୍ରକୃତିର କୋଳରେ ବାପା ଲୋ
ପ୍ରକୃତି ପୁଣି ତମ ପ୍ରଥମ ସିନେମାର ହିରୋଇନ ଥିଲା। ହଁ ଓକେ, ହିରୋଇନ କଥାରୁ ନାୟିକା କଥାରୁ ପ୍ରେମ କଥାରୁ ମନେ ପଡ଼ିଲା, ପ୍ରେମର ଡେଫିନେସନ୍ ତମ ପାଇଁ କେମିତି, କ'ଣ କହିବାକୁ ଚାହିଁବ? ବହୁତ ହି କଷ୍ଟିଆ ପ୍ରଶ୍ନ, ଏଇଟା ବୋଧେ ଆମ ବୟସର ପିଲାମାନେ ଆଉ ସ୍ପେଶିଆଲି ଯୁବପିଢ଼ି ପାଇଁ ଏଇଟା ବୋଧେ ବହୁତ କଷ୍ଟକର। ନା ନା, ଯୁବପିଢ଼ିଙ୍କ ପାଇଁ ସହଜିଆ ପ୍ରଶ୍ନ ଟିକେ। ନାଇଁ, ମୁଁ ସେ ପ୍ରେମ କଥା କହୁନି, ମୁଁ ପ୍ରେମ ମୋ ହିସାବରେ ହେଉଛି ଫ୍ରେଣ୍ଡସିପ୍ଠୁ ଅଧିକ, ହଜବେଣ୍ଡ ୱାଇଫ୍ ରିଲେସନ୍ଠୁ କମ୍। ଆଉ ପ୍ରେମର ବୟସ ନଥାଏ। ଆଚ୍ଛା। ପ୍ରେମର ରୂପ ନଥାଏ, ଆଉ ପ୍ରେମର ଆକାର ନଥାଏ, ପ୍ରକାର ବି ନଥାଏ, ଆଉ କ'ଣ ନଥାଏ? ଇନ୍ ସିମ୍ପଲ, ପ୍ରେମ ହେଉଛି ଯେଉଁଠି ତମକୁ ଭଲ ଲାଗେ, ଯେଉଁଠି ମନକୁ ଶାନ୍ତି ମିଳେ, ସେଇଟା ହେଉଛି ପ୍ରେମ। ସେ ମାଆ ପାଖରେ ଥାଅ କି ଭାଇ ପାଖରେ ଥାଅ କି ସାଙ୍ଗ ପାଖରେ ଥାଅ କି ପ୍ରେମିକା ପାଖରେ ଥାଅ, ଯାହା ପାଖରେ ମନକୁ ଶାନ୍ତି ମିଳେ ସେଇଟା ହେଉଛି ଗୋଟେ ପ୍ରେମ। ଯାହା ପାଖରେ ଥାଅ, ଯାହା ପାଖରେ ଥାଅ ପ୍ରେମ କଲଣି? କେବେ ଗୋଟେ କଳାକାର ଯିଏ କହିକି ମୁଁ ପ୍ରେମ କରିନି, ସେଇଟା ତାଠୁ ବଡ଼ ମିଛୁଆ ସଂସାରରେ କେହି ନାହିଁ। ଘରେ ଜାଣିଲେଣି? ହଁ, ମୁଁ ଆଗ, ମୁଁ ଗୋଟେ ଟ୍ୱିଷ୍ଟ ଥିଲା, ମୁଁ ଆଗ ଘରେ ଜଣେଇଲି, ମୋ ମାଆଙ୍କୁ ପଚାରିଲି ତୁ ଯଦି ହଁ କହିବୁ ତାହେଲେ ମୁଁ କହିବି କହିବି। ଆଚ୍ଛା, ଘରେ ତ ହଁ କରିଦେଇଥିଲି, ଏତେ ସୁନ୍ଦର ଝିଅଟେ। ହଁ, ତ ଘରେ ଯେତେବେଳେ ଘରେ ଆଗ ମାଆଙ୍କୁ ଦେଖେଇଲି, ମା ଯେତେବେଳେ ହଁ କହିଲେ ତାପରେ ଯାଇକି ମୁଁ ସେପଟେ ତାଙ୍କୁ ଝୁଲେଇକି ରଖିଥିଲ, ଆଗ ମାଆଙ୍କ ହଁଟା ଶୁଣ। ମୁଁ ଆକ୍ଚୁଆଲି ଯେତେବେଳେ ମାନେ କହିବାକୁ ଗଲେ ଯୋଉ ଫିଲିଙ୍ଗସଟା ଆସିଲା, ଫିଲିଙ୍ଗସଟା ଆସିଲା ପରେ ରଖିଲି ଚାପିକି, ମୁଁ କହିଲି ଆଗ ଘରେ ପଚାରିଦିଏ, ଯଦି ପରେ ମନା କରିଦେବେ ପୁଣି କାଇଁ ବେକାରରେ ପୁଣି ଟାଇମ୍ ୱେଷ୍ଟ କରିବ, ୱେଷ୍ଟ ପୁଣି ତାକୁ ଧରିବି, ପୁରା ସିନେମା ଷ୍ଟୋରି ହେଇଯିବ। ତ ମୁଁ ଆଗ ଘରେ ପଚାରିଦେଲି, ଘରେ ଯେତେବେଳେ ହଁ କହିଦେଲେ ତାପରେ ବାପାଙ୍କ ରେସ୍ପନ୍ସ କ'ଣ? ମୁଁ ସେମିତି ବି ନୁହେଁ, ମୁଁ ଘରେ ପୁରା ସମସ୍ତଙ୍କୁ ଜଣେଇ ଦେଇଛି, ସମୟ ଆସିଲେ ସମସ୍ତେ ଜାଣିଯିବେ, ସମସ୍ତେ ଜାଣିଯିବେ। ଓକେ, ତ ଭବିଷ୍ୟତରେ ଯଦି ତାଙ୍କର ଇଚ୍ଛା ହେଲା ଅଭିନୟ କରିବା ପାଇଁ, ତ ସେ ସୁଯୋଗଟା ଘରୁ ହଉ କି ତମ ତରଫରୁ ହଉ କଣ୍ଟିନ୍ୟୁ କରିବ ନା ତାଙ୍କର? ପ୍ରେମ ମାନେ ଯଦି ଯେଉଁଟା ପଚାରିଲେ, ପ୍ରେମ ପ୍ରେମ ମାନେ ସବୁବେଳେ ମୁକ୍ତ ଆକାଶ ହବା ଦରକାର, ପ୍ରେମ ମାନେ କେବେ ବନ୍ଧା ପିଞ୍ଜୁରିର ସାରି ହବା କଥା। ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ। ତ ତାହେଲେ କ'ଣ କରିବ? ନିଶ୍ଚୟ, ଯାହା ଇଚ୍ଛା ନିଜର ସେ କରିବ। ଓକେ, ଭେରି ଗୁଡ୍, ଆଣ୍ଡ ଅଲ୍ ଦ ବେଷ୍ଟ ଫର୍ ୟର କ୍ୟାରିୟର, ଆକ୍ଟିଙ୍ଗ କ୍ୟାରିୟର ପାଇଁ ଅଲ୍ ଦ ବେଷ୍ଟ, ସିନେମା ମିଳୁ, ବାହାଘର କେବେ? ନିଶ୍ଚୟ ଇନ୍ଭିଟେସନ୍ ଆପଣଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ। ଚଲୋ, ଭେରି ଗୁଡ୍, ଆଣ୍ଡ ଅଲ୍ ଦ ବେଷ୍ଟ ଫର। ଆଉ ଇଟ୍ସ ମାଇ ଲକ୍ କି ମୁଁ ଅଶ୍ୱିନୀ ଭାଇଙ୍କ, ମୁଁ ଏତେ ଶୋ ଦେଖିଛି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଅଶ୍ୱିନୀ ଭାଇଙ୍କ ଦେଖା କେବେ ହେଇନଥିଲା ତମ ସହିତ, ଆଣ୍ଡ ମୁଁ ବି ସିରିୟସ୍ଲି ବହୁତ ଦେଖିଥିଲି, ଏତେ ସୁନ୍ଦର ପିଲା ବୋଲି ମୁଁ କେବେ ପର୍ସନାଲି ମିଶିନଥିଲି, ଜାଣିନଥିଲି, ବଟ୍ ତମର ଆଟିଚ୍ୟୁଡ଼୍, ଷ୍ଟାଇଲ୍ର ଡାଇଲଗ୍ ମୋତେ ଭାରି ଭଲ ଲାଗେ, ସିରିୟସ୍ଲି, ଫ୍ରାଙ୍କଲି ସ୍ପିକିଂ, ଥ୍ୟାଙ୍କ ୟୁ ଭେରି ମଚ୍, ବହୁତ ଖୁସି ଲାଗିଲା। ଅଲ୍ ଦ ବେଷ୍ଟ ଫର୍ ୟୋର କ୍ୟାରିୟର, ଶେଷରେ କ'ଣ କହିବ? ମୁଁ ବି ଗାଇପାରେ ଗୀତ ଶୋକୁ ନେଇକି, ଆଣ୍ଡ ତମର ଭିୟର୍ସ ମାନଙ୍କୁ, ତରଙ୍ଗ ମ୍ୟୁଜିକ୍ର ସମସ୍ତ ଦର୍ଶକ ଆଉ ଓଡ଼ିଶାବାସୀମାନଙ୍କୁ ଏତିକି କହିବି, ଗୋଟେ ନୂଆ ନୂଆ କନସେପ୍ଟ ନେଇକି ସବୁବେଳେ ତରଙ୍ଗ ମ୍ୟୁଜିକ୍ ଆପଣମାନଙ୍କ ପାଖକୁ ଆସିଛି, ଆଉ ସବୁବେଳେ ସେଥିରେ ଅଶ୍ୱିନୀ ଭାଇଙ୍କୁ ଆମେ ନିଶ୍ଚୟ ଦେଖିବାକୁ ପାଇଛୁ। ତ ମୁଁ ବି ଗାଇପାରେ ଗୀତ, ଯାହା ବି ମୁଁ ଗାଇଲି ଆପଣମାନେ ଯାହା ବି ଶୁଣିଲେ, ଆଉ ଏଠି ଥିବା ସମସ୍ତ କ୍ରିଉ ମେମ୍ବରମାନେ ଯେତିକି ମୋତେ ସହିଛନ୍ତି, ତ ସେଥିପାଇଁ ଏତିକି ଆଶା କରିବି, ଆପଣ ମୋ ସିରିଏଲ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଏ ଶୋକୁ ବି ସେତିକି ଭଲ ପାଇବା ଦିଅନ୍ତୁ, ଯେମିତିକି ଏମିତି ଆହୁରି ନୂଆ ନୂଆ କନସେପ୍ଟର ସହ ଆପଣମାନେ କିଆ ବାତ। ଏତେ ସୁନ୍ଦର ଗୀତ ଗାଇଲା ପରେ ଆପଣଙ୍କୁ ଖରାପ ଲାଗିଛି? ବହୁତ ବଢ଼ିଆ ଗୀତ, ବହୁତ ବଢ଼ିଆ ଗୀତ। ଶେଷରେ ଖାଲି ଏତିକି କହିଲେ, ଆପଣ ସମସ୍ତେ ଗାଇବେ ଗୀତ କାହିଁକି ନା ମୁଁ ବି ଗାଇପାରେ ଗୀତ, ଆପଣ ସମସ୍ତେ ଗାଇବେ ଗୀତ କାହିଁକି ନା ମୁଁ ବି ଗାଇପାରେ ଗୀତ।